ବଳ ଓ ଚାପରେ ଆମେ ଭାଗ ଦୁଇ ଆଜି ପଢ଼ୁଛେ। ଭାଗ ଦୁଇରେ ଆମେ ବଳର ସୃଷ୍ଟି ବିଷୟରେ ପଢ଼ିବା। ଲାଷ୍ଟ କ୍ଲାସ୍ରେ ମୁଁ ବଳ ବିଷୟରେ କିଛିଟା ଆଇଡ଼ିଆ ଦେଇଥିଲି, ଯେଉଁଟାକି ମୁଁ କହିଥିଲି ଏଇଟା ଏଭଳି ଏକ କ୍ରିୟା ଯେଉଁଟାକୁ ଆମେ ୟୁଜ୍ କରିକି ବିଭିନ୍ନ ପ୍ରକାର କାମ କରୁଛେ, କ୍ରିୟା କରୁଛେ, ଯେମିତିକି ଟଣା ଠେଲା ସବୁ ପ୍ରକାର ଯେଉଁଠି ବି ବଳ ତୁମେମାନେ ୟୁଜ୍ କରିବାର ଦେଖୁଛ ବା ନିଜେ କରୁଛ, ସେଗୁଡ଼ିକ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ବଳର ଉଦାହରଣ। ତାପରେ ଆମେ ଭାଗ ଦୁଇରେ ବଳର ସୃଷ୍ଟି କେଉଁଠୁ ହେଉଛି ସେ ବିଷୟରେ ଡିସ୍କସନ୍ କରିବାକୁ ଭାବିଥିଲେ। ବଳର ସୃଷ୍ଟି ହେଉଛି ଦୁଇଟି ବସ୍ତୁ ମଧ୍ୟରେ, ଦୁଇଟି ବସ୍ତୁ ମଧ୍ୟରେ ଯେତେବେଳେ ଆନ୍ତଃ କ୍ରିୟା ହେଉଛି, ଦୁଇଟି ବସ୍ତୁ ମଧ୍ୟରେ ଆନ୍ତଃ କ୍ରିୟା ହେଲେ, ଆନ୍ତଃ କ୍ରିୟା ମଧ୍ୟ ତାଙ୍କ ଭିତରେ କୌଣସି ପ୍ରକାର ସଂସ୍ପର୍ଶ ବା ସଂସ୍ପର୍ଶ ବିହୀନ ଯେକୌଣସି ବି ହଉ ଗୋଟିଏ ତାଙ୍କ ଭିତରେ କ୍ରିୟା ସମ୍ପାଦିତ ହେଉଛି ବା ଆକ୍ସନ୍ ହେଉଛି, ଦୁଇଟି ବସ୍ତୁ ମଧ୍ୟରେ ଆନ୍ତଃ କ୍ରିୟା ବା ଇଣ୍ଟରାକ୍ସନ୍ ଆମଙ୍ଗ ଅବଜେକ୍ଟ ହବ, ଆନ୍ତଃ କ୍ରିୟାକୁ ଇଣ୍ଟରାକ୍ସନ୍ କୁହାଯାଏ। ବସ୍ତୁମାନଙ୍କ ମଧ୍ୟରେ ଇଣ୍ଟରାକ୍ସନ୍ ହେଲେ ସେମାନଙ୍କ ମଧ୍ୟରେ ବଳର ସୃଷ୍ଟି ହୁଏ। କିଏ କାହା ଉପରେ ବଳ ସୃଷ୍ଟି କରିପାରିବ ସେଇଟା ଡିପେଣ୍ଡ କରୁଛି ତାର ଦୁଇଟା ଜିନିଷ ଉପରେ, କାହାର କେତେ ଓଜନ ଅଧିକା ଏବଂ ତା ସହିତ ସରାଉଣ୍ଡିଂର ମଧ୍ୟ କେତେଟା ଇମ୍ପୋର୍ଟାନ୍ସ ଅଛି। କିପରି, ଯେମିତି ମୁଁ ଗୋଟିଏ ଗୋଟିଏ ରଖିଛି ଏଠି, ତୁମେମାନେ ଦେଖିଥିବ ବକ୍ସିଂ ପ୍ରାକ୍ଟିସ୍ କରନ୍ତି, ତ ସେଇ ଯେଉଁ ଏମିତି ଗୋଲ୍ ହେଇକି ଥାଏ, ଏମିତି ଗୋଟେ ଗୋଲ୍ ହେଇକି ଝୁଲା ହେଇଥାଏ, ସେଇଟାକୁ ତୁମର ବକ୍ସର୍ଟି ବାରମ୍ବାର ବାରମ୍ବାର ସେମାନେ ହିଟ୍ କରୁଥାନ୍ତି ଫର୍ ପ୍ରାକ୍ଟିସ୍। ହିୟର୍ ଏଇ ଯେଉଁ ବକ୍ସଟି ଅଛି ସେଇଟା ହେଉଛି ଗୋଟିଏ ହେଭି ଜିନିଷ, ଠିକ୍ ଅଛି, ତାର ମାସ୍ ବହୁତ ଅଧିକା, ବସ୍ତୁତ୍ୱ ତାର ବହୁତ ଅଧିକା। ତା ଛଡ଼ା ବସ୍ତୁତ୍ୱ ସହିତ ଯେତେବେଳେ ଆମର ମାଧ୍ୟାକର୍ଷଣ ବଳ ମିଶିଯାଉଛି ସେତେବେଳେ ସେଇଟା ସ୍ଥିର ହେଇକି ରହୁଛି, ଯେତେ ବକ୍ସିଂ ଗ୍ଲୋଭ୍ସରେ ମାରିଲେ ମଧ୍ୟ ତାହା ଏପରି ଡିଜାଇନ୍ ହୋଇଛି ଯେ ସେ ତାହା ଜାଗାରୁ ହଲିବ ନାହିଁ ବା ଯେଉଁ ଲୋକଟି ବକ୍ସର ଅଛି ତା ଆଡ଼କୁ ମଧ୍ୟ ଆସିବ ନାହିଁ। ତେଣୁ ଏଇସବୁ ଜିନିଷକୁ ନେଇକି ମୁଁ କହିଥିଲି ପାରିପାର୍ଶ୍ୱିକ ଜିନିଷ କେତେଟାକୁ ନେଇକି ବଳର ସୃଷ୍ଟି ହେଉଛି। ତେବେ ଏଠାରେ ମୁଁ ଯେଉଁ ଗ୍ଲୋଭ୍ସ ଆଉ ବକ୍ସର ଗ୍ଲୋଭ୍ସ ଆଉ ଏଇ ଯେଉଁ ଗୋଲ୍ ଗୋଟିଏ ବୋଲଷ୍ଟର ଭଳିଆ ରହିଛି ତାର ଯେଉଁ ଉଦାହରଣ ଦେଲି, ସେଠି ଉଦାହରଣ ଦେବାର କାରଣ ଏହିକି ଯେ ଏହା ଏକ ଭାରି ଜିନିଷ, ତେଣୁ ତା ଉପରେ ବକ୍ସର୍ଟି କୌଣସି ପ୍ରଭାବ ପକାଇ ପାରୁନାହିଁ, କିନ୍ତୁ ଆଟ୍ ଦ ସେମ୍ ଟାଇମ୍ ତାର ବସ୍ତୁତ୍ୱ ଏବଂ ମାଧ୍ୟାକର୍ଷଣ ବଳ ଯେଉଁ ତାକୁ ସ୍ଥିର କରି ରଖିଛି ସେଇଟା ତାକୁ ପୁଶ୍ କରୁନାହିଁ, କେବଳ ତାକୁ ଗୋଟେ ସପୋର୍ଟ ଦେଉଛି ଫର୍ ପ୍ରାକ୍ଟିସିଂ ଦ ବକ୍ସିଂ। ଆଉ ଗୋଟେ ଜାଗାକୁ ଯିବା, ଆମେ ଯଦି ଗୋଟେ ବକ୍ସ ଅଛି ତାକୁ ଆମେ ଗୋଟେ ଡିରେକ୍ସନକୁ ପୁଶ୍ କରିବାକୁ ଚାହୁଁଛେ, ଠେଲିବାକୁ ଚାହୁଁଛେ, ତାହେଲେ ଆମେ କ'ଣ କରୁଛେ, ଯଦି ହ୍ୱିଲ୍ ଲାଗିଛି ଭଲ କଥା, ଯଦି ହ୍ୱିଲ୍ ନାହିଁ ତାହେଲେ ଆମକୁ ଠେଲିବାକୁ ଟିକେ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଯଦି ଦୁଇ ଜଣ ଲୋକ ସେଠି ଲାଗିଗଲେ, ଯଦି ଦୁଇ ଜଣ ଲୋକ ଗୋଟିଏ ବକ୍ସକୁ ଠେଲିବାକୁ ଲାଗିଗଲେ ତାହେଲେ ଏଇଟା ସହଜରେ ଗତିଶୀଳ ହେବ। ବର୍ତ୍ତମାନ ଏଇ ଏକ୍ସାମ୍ପଲକୁ ମୁଁ ଆଉ ଗୋଟେ ଉପାୟରେ ବୁଝାଉଛି, ସେଇ ସମାନ ବକ୍ସଟି ଅଛି, ବକ୍ସଟି ସମାନ ଅଛି, ହେଭି ଅଛି, ଗୋଟିଏ ଲୋକ ଏପଟୁ ପୁଶ୍ କଲା, ଗୋଟିଏ ଲୋକ ଏପଟୁ ପୁଶ୍ କଲା, ବର୍ତ୍ତମାନ ବକ୍ସଟି କେଉଁଆଡ଼େ ଘୁଞ୍ଚିବ ନାହିଁ, କେଉଁ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଏହି ଦୁଇ ଲୋକଙ୍କର ବଳ ସମାନ, ଧର ଏ ଲୋକର ମୁଁ ନାଁ ଏ ଦେଲି, ଏ ଲୋକର ନାଁ ମୁଁ ବି ଦେଲି, ଯେଉଁ ପର୍ଯ୍ୟନ୍ତ ଏଫ୍ ଏ ଇକ୍ୱାଲ୍ସ ଟୁ ଏଫ୍ ବି ସେଇ ପର୍ଯ୍ୟନ୍ତ ବକ୍ସ ୱିଲ୍ ନଟ୍ ମୁଭ୍। ଏହାର ଅର୍ଥ କ'ଣ, ଯେଉଁ ପର୍ଯ୍ୟନ୍ତ ୟାର ଠେଲା ବଳ ଏର ଠେଲା ବଳ ବିର ଠେଲା ବଳ ସହିତ ସମାନ ସେ ପର୍ଯ୍ୟନ୍ତ ବକ୍ସଟି ତା ଜାଗାରୁ ମୁଭ୍ କରିବ ନାହିଁ। ବର୍ତ୍ତମାନ ଏଇଟା ହେଉଛି ଫାର୍ଷ୍ଟ କେସ୍ ଷ୍ଟଡି। ସେକେଣ୍ଡ କେସ୍ ଷ୍ଟଡିକୁ ଯିବା, ସେକେଣ୍ଡ କେସ୍ ଷ୍ଟଡିରେ ଯେତେବେଳେ ଧର ତୁମର ଏର ବଳ ବିର ବଳ ଠାରୁ ଅଧିକା ହୋଇଗଲା, ତାହେଲେ ବକ୍ସଟି କେଉଁଆଡ଼େ ମୁଭ୍ କରିବ ଚିନ୍ତା କର ପିଲାମାନେ, ଯେତେବେଳେ ଏର ବଳ ବିର ବଳ ଠାରୁ ଅଧିକ ହୋଇଗଲା ସେତେବେଳେ ବକ୍ସଟି ବି ଆଡ଼କୁ ମୁଭ୍ କରିବ, ସେତେବେଳେ ବକ୍ସ ବି ଆଡ଼କୁ ଗତି କରିବ। ନେକ୍ସଟ ଯିବା,
ତାପରେ ତୃତୀୟ କଣ୍ଡିସନ ମୁଁ ଚିନ୍ତା କରିବି ଯେତେବେଳେ ଏଫ୍ ଏ ଇଜ୍ ଲେସ୍ ଦ୍ୟାନ୍ ଏଫ୍ ବି, ତା ମାନେ ଯେତେବେଳେ ବି ର ବଳ ଏ ର ବଳ ଠାରୁ ଅଧିକା ହୋଇଗଲା ସେତେବେଳେ କ'ଣ ହବ, ସେତେବେଳେ ବକ୍ସଟି କେଉଁ ଆଡ଼କୁ ମୁଭ୍ କରିବ, ଗେସ୍ କର, ଏ ଆଡ଼କୁ ମୁଭ୍ କରିବ। ସୋ ଆମର ବଳ ପ୍ରୟୋଗ ପରେ ଯଦି ଯେଉଁ ପର୍ଯ୍ୟନ୍ତ ଜିନିଷଟି ମୁଭ୍ କରୁନାହିଁ ତା ଅର୍ଥ ମାନେ ସ୍ଥିର ରହୁଛି, ସ୍ଥିର ଅବସ୍ଥା ବଜାୟ ରହୁଛି, ସେ ପର୍ଯ୍ୟନ୍ତ ଆମେ ଜାଣିବା ପ୍ରତ୍ୟେକ କ୍ରିୟାଶୀଳ ବଳ ସେହି ବସ୍ତୁ ଉପରେ ମିଶିକି ଜିରୋ ହେଉଛନ୍ତି। ଯେତେବେଳେ କ୍ରିୟାଶୀଳ ଗୋଟିଏ ବଳ ଅଧିକା ହୋଇଗଲା ସେତେବେଳେ ସେହି ବଳର ପ୍ରଭାବରେ ବସ୍ତୁଟି ଗତିଶୀଳ ହେଉଛି ଆଉ ଗତି କରିବାକୁ ଷ୍ଟାର୍ଟ କରୁଛି ସେଇ ଡିରେକ୍ସନ। ଏଠୁ ତୁମେ କ'ଣ ଦେଖିପାରୁଛ, ଫାଷ୍ଟ ତ ବଳର ଗୋଟିଏ ପରିମାଣ ରହିଛି ଯେଉଁଟାକି ମୁଁ ସବୁବେଳେ ତୁମକୁ ଦେଖାଉଛି, ଇକ୍ୱାଲ୍ସ ଟୁ ହେଲେ ସେ ମୁଭ୍ କରୁନାହିଁ, ସ୍ଥିର ଅବସ୍ଥା ବଜାୟ ରହୁଛି, ଅଧିକା ହେଲେ ଯେଉଁଟା ଅଧିକା ସେଇ ଡିରେକ୍ସନରେ ମୁଭ୍ କରୁଛି, ତାର ଯେଉଁ ସେଇ ବଳର ଯେଉଁଆଡ଼େ ଡିରେକ୍ସନ ଥିଲା ସେଇଆଡ଼େ ମୁଭ୍ କରୁଛି, ଏବଂ ତାପରେ ଯେତେବେଳେ ବଳଟି କମିଯାଉଛି ସିଏ ଷ୍ଟପ୍ ହେଇଯାଉଛି। ଏଥିରୁ ଆମେ ଗୋଟିଏ ଜିନିଷ ଚିନ୍ତା କରିପାରିବା, ତାର ନିଷ୍କର୍ଷଟି ମୁଁ ଏଠାରେ ଲେଖିବାକୁ ଚେଷ୍ଟା କରିବି ଆଉ ତୁମେମାନେ ବୁଝିବ। ତ ଏଠାରେ ମୁଁ ଲେଖିଛି, ଏକ ବସ୍ତୁ ଉପରେ ଯେତେବେଳେ ଆମେ ସମାନ ଦିଗରେ, ଯେଉଁଟା ମୁଁ ତୁମମାନଙ୍କୁ ଦେଖାଇ ସାରିଲିଣି, ବକ୍ସରେ ଯଦି ଦୁଇଟି ଲୋକ, ଗୋଟିଏ ଲୋକ ଅପେକ୍ଷା ଦୁଇଟି ବା ତିନୋଟି ଲୋକ ଗୋଟିଏ ବକ୍ସକୁ ମୁଭ୍ କରନ୍ତି ବା ଗୋଟିଏ ଗାଡ଼ି ଚାଲୁନି, ସେ ଗାଡ଼ିକୁ ଯଦି ଦୁଇ ଜଣରୁ ତିନି ଜଣ ଲୋକ ଠେଲନ୍ତି ତାହେଲେ ଗାଡ଼ିଟି ଗତିଶୀଳ ହେବା ଷ୍ଟାର୍ଟ କରେ ଟିଲ୍ ସେଇଟା ଗ୍ୟାରେଜରେ ପହଞ୍ଚିପାରିବ। ସୋ ଯଦି ସମ ଦିଗରେ ଆମେ ବଳ ପ୍ରୟୋଗ କରୁଛେ ତାହେଲେ ବଳଗୁଡ଼ିକ ପ୍ରଯୁକ୍ତ ହୋଇ ମାନେ ଆଡ଼ିସନ୍ ହୋଇ ବୃହତ୍ତର ବଳ ସୃଷ୍ଟି କରନ୍ତି। ବୃହତ୍ତର ବଳ କେମିତି ହବ, ତା ମାନେ ବଳର ପରିମାଣ ଗୁଡ଼ିକ ଆଡ୍ ହବ। ତାପରେ ଯଦି ବିପରୀତ ଦିଗରେ, ଯେଉଁଟାକି ମୁଁ ଏକ୍ଜାମ୍ପଲ୍ ଦେଲି, ଯେଉଁ ପର୍ଯ୍ୟନ୍ତ ବଳ ଉପରେ ଦୁଇପଟୁ ବଳ ଦୁଇପଟୁ ୟୁଜ୍ ହେଉଥିବ, ତା ମାନେ ଗୋଟେ ବକ୍ସକୁ ଦୁଇପଟୁ, ଏ ଯେଉଁଟା ଏ ଆଉ ବି ର ଏକ୍ଜାମ୍ପଲ୍ ଦେଇଥିଲି, ସେଠି ଯଦି ବିପରୀତ ଦିଗରୁ ବଳ ୟୁଜ୍ ହେଲା ତାହେଲେ ପରିଣାମୀ ବଳ ମାନେ ଯେଉଁ ବଳଟି ବସ୍ତୁ ଉପରେ କାମ କରିବ ତାର ପରିମାଣ ହେଉଛି, ତାକୁ ପରିଣାମୀ ବଳ ବୋଲି କହିବା, ସେଇଟା ହେଉଛି ଦୁଇଟି ବଳର ଅନ୍ତରଫଳ। ସେ କ୍ଷେତ୍ରରେ ମୁଁ ଯେଉଁ ବକ୍ସର ଏକ୍ଜାମ୍ପଲ୍ ଦେଇଥିଲି ସେଥିରେ ହେବ ଏଫ୍ ଏ ବି ହେଉଛି ଏଫ୍ ଏ ମାଇନସ୍ ଏଫ୍ ବି। ତ ଏଥିରେ ମୁଁ ଅଲରେଡ଼ି ଲେଖୁଛି ଯେ ଏଫ୍ ଟି ଏ ଏଠାରେ ଏ ବି ଠାରୁ ଅଧିକା, ତେଣୁ ସେଇଟା ଏ ଦିଗରେ ମୁଭ୍ କରିବ, ଦିଗରେ ମୁଭ୍ କରିବ ମାନେ ସେ ବି ଦିଗରେ ମୁଭ୍ କରିବ ଆଉ ଏ ର ବଳ ଅଧିକା, ସେଥିପାଇଁ ମୁଁ ଏଫ୍ ବି କୁ ଏଫ୍ ଏ ରୁ ମାଇନସ୍ କଲି। ତ ଯଦି ସେମ୍ ଜିନିଷ ମୁଁ ଲେଖିବି ବି ଏ, ତାର ଅର୍ଥ ହେଉଛି ବଳଟି ଏ ଦିଗରେ ମୁଭ୍ କରିବ ଏବଂ ବି ବଳଟି ଅଧିକା, ସେଥିପାଇଁ ମୁଁ ଏଫ୍ ବି ମାଇନସ୍ ଏଫ୍ ଏ ଲେଖିବି, ବି ଇଜ୍ ଗ୍ରେଟର ଦ୍ୟାନ୍ ଏ। ଏଠି ଟିକେ ବୁଝିବାକୁ ପିଲାମାନେ ଚେଷ୍ଟା କର, ଯେତେବେଳେ ବିପରୀତ ଦିଗରୁ ଦୁଇଟି ବଳ ଗୋଟିଏ ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଛି ସେତେବେଳେ ପରିଣାମୀ ବଳଟି କ୍ୟାଲକୁଲେଟ୍ ହେବ ଆକୋର୍ଡିଂ ଟୁ ଦ ବୃହତ୍ତର ବଳ, ଯେଉଁଟା ବୃହତ୍ତର ଅଛି ସେଇଟାରୁ କ୍ଷୁଦ୍ରତର ବଳଟି ମାଇନସ୍ ହେବ ଏବଂ ବଳଟି ସେଇ କ୍ଷୁଦ୍ରତର ବଳ ଦିଗରେ ଗତି କରିବ। ତେଣୁ ବଳ ଏକ, ଆକ୍ଚୁଆଲି ମୁଁ ଯେଉଁ ଆରୋ ମାର୍କଟେ ଦେଲି ତୁମେମାନେ ଦେଖିପାରୁଛ, ମୁଁ ଡିରେକ୍ସନଟି ଦେଉଛି ଆଉ ଡିରେକ୍ସନରେ ମୁଁ ଲେଖୁଛି ଏ ରୁ ବି ଆଡ଼କୁ ମୁଭ୍ କରିବ, କାହିଁକି ଏ ହେଉଛି ଅଧିକା ବି ହେଉଛି କମ୍ ବଳ। ତା ମାନେ କ'ଣ, ତା ମାନେ ହେଉଛି ଆମର ବଳ ହେଉଛି ଏକ ସଦିଶ ରାଶି, ବଳ ଏକ ସଦିଶ ରାଶି। ସଦିଶ ରାଶି ମାନେ କ'ଣ, ଇଟ୍ ଇଜ୍ ଏ ଭେକ୍ଟର କ୍ୱାଣ୍ଟିଟି, ତା ମାନେ ଡିରେକ୍ସନ ଏହାର ଅଛି, ପରିମାଣ ସହିତ ଦିଗର କଳନା ବଳରେ ନିହାତି ଭାବରେ କରାଯିବ, ଠିକ୍ ଅଛି। ଏକ ବସ୍ତୁ ଉପରେ ଯଦି ବଳ ପ୍ରୟୋଗ ହେଲା ତାହେଲେ ବଳର ଗୋଟିଏ ଦିଗ ରହିବ, ବଳର ଏକ ପରିମାଣ ମଧ୍ୟ ରହିବ, ମ୍ୟାଗ୍ନିଟ୍ୟୁଡ଼ ଆଜ୍ ୱେଲ୍ ଆଜ୍ ଡିରେକ୍ସନ, ପରିମାଣ ଓ ଦିଗ ଦୁଇଟା ଯାକ ଯେହେତୁ ବଳରେ ରହିବ ଏହା ଏକ ସଦିଶ ରାଶି, ଠିକ୍ ଅଛି। ବର୍ତ୍ତମାନ ଯେତେବେଳେ ବହୁତ ଗୁଡ଼ିଏ ବଳ ଏକା ସାଙ୍ଗରେ ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କଲେ, ଯେତେବେଳେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ବଳ କାର୍ଯ୍ୟ କଲେ ସେତେବେଳେ କ'ଣ ହବ, ବହୁତ ବଳ ଏକା ସାଙ୍ଗରେ କାର୍ଯ୍ୟ କଲେ
ଏକା ସାଙ୍ଗରେ କାର୍ଯ୍ୟ କଲେ କ'ଣ ହେବ, ସମସ୍ତଙ୍କର ଡିରେକ୍ସନ୍ ଅଲଗା ଥିବ, କାହିଁକିନା ଆମେ ଅଲରେଡ଼ି କହିସାରିଲେଣି ବଳ ହେଉଛି ଗୋଟିଏ ସଦିଶ ରାଶି। ସୋ ଏକା ସାଙ୍ଗେ ଯେତେବେଳେ ବଳମାନେ କାମ କରିବେ ସେତେବେଳେ ପରିଣାମୀ ବଳ ଦ୍ୱାରା ଆକ୍ଚୁଆଲି ବସ୍ତିଟି ପରିଣାମୀ ବଳ ଦ୍ୱାରା ବସ୍ତୁଟି ଗତିଶୀଳ ହୁଏ। ପରିଣାମୀ ବଳ କିପରି ଡିସାଇଡ୍ କରିବା ସେଇଟା ମୁଁ ତୁମମାନଙ୍କୁ ଅଲରେଡ଼ି ଦେଖେଇ ସାରିଲିଣି। ବିପରୀତ ଦିଗରୁ ଯଦି ସମାନ ବଳ ୟୁଜ୍ ହେବ, ସମାନ ବଳ ଯଦି ବିପରୀତ ଦିଗରୁ ୟୁଜ୍ ହୁଏ ତେବେ ପରିଣାମୀ ବଳ ହେବ ଜିରୋ। ଯଦି ଏଫ୍ ଏ ଇକ୍ୱାଲ୍ସ ଟୁ ଏଫ୍ ବି ତାହେଲେ ପରିଣାମୀ ବଳ ଜିରୋ ହୁଏ, ସେ କ୍ଷେତ୍ରରେ ବସ୍ତୁଟି ସ୍ଥିର ଜଣାପଡ଼େ ବା ସ୍ଥିର ରହେ। ସୋ ବହୁତ ବଳ ଯେତେବେଳେ ଏକା ସାଙ୍ଗରେ କାର୍ଯ୍ୟ କରନ୍ତି ବଳ ଗୁଡ଼ିକ ସଦିଶ ରାଶି, ପରିଣାମୀ ବଳଟି ଦ୍ୱାରା ବସ୍ତୁଟି ଗତିଶୀଳ ହୁଏ ଆଉ ସେଇଟା କିପରି ନିର୍ଣ୍ଣୟ ହୁଏ, ଯଦି ବଳ ଦୁଇଟାକ ସମାନ ଅଛନ୍ତି ତାହେଲେ ପରିଣାମୀ ବଳଟି ଜିରୋ ହେବ ଏବଂ ବସ୍ତୁଟି ସ୍ଥିର ରହିବ। ତାହେଲେ ଯେତେବେଳେ ପରିଣାମୀ ବଳ ଜିରୋ ହେଉନାହିଁ ସେତେବେଳେ ବସ୍ତୁଟି ଗତିଶୀଳ ହେଉଛି। ତାହେଲେ ଆମେ ଦୁଇଟା କଣ୍ଡିସନ ଏଠି ପାଇଲେ, ଯେତେବେଳେ ପରିଣାମୀ ବଳ ଜିରୋ ସେତେବେଳେ ବସ୍ତୁ ସ୍ଥିର, ଯେତେବେଳେ ପରିଣାମୀ ବଳ ଜିରୋ ନୁହେଁ ବା ଜିରୋ ଠାରୁ ଅଧିକା ସେତେବେଳେ ବସ୍ତୁଟି ଗତିଶୀଳ। ଏଇ ଦୁଇଟି ବୁଝିସାରିଲା ପରେ ଆମେ ବଳର ସୃଷ୍ଟି ଏବଂ ବଳର ବିଭିନ୍ନ ଆସ୍ପେକ୍ଟ ଉପରେ ଆମେ ଚିନ୍ତା ଅଲରେଡ଼ି କରିସାରିଲେଣି। ଏବେ ଆମେ ଜାଣିସାରିଲେଣି ଯେ ବଳ କିପରି ଆଡ଼୍ ହେଉଛି, ବଳ କିପରି ସବଷ୍ଟ୍ରାକ୍ଟ ହେଉଛି, ଡିରେକ୍ସନ୍ ସମାନ ହେଲେ ବା ଦିଗ ସମାନ ହେଲେ ବଳଗୁଡ଼ିକ ଆଡ଼୍ ହେବ, ଡିରେକ୍ସନ୍ଟି ଅପୋଜିଟ୍ ହେଲେ ବଳଗୁଡ଼ିକ ମାଇନସ୍ ହେବ ସେଥିରୁ ଏବଂ ପରିଣାମୀ ବଳଟି କ୍ୟାଲକୁଲେଟ୍ ହେବ। ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ତୁମର ଗୁଡ଼ିଏ ଡାଉଟ୍ ମଧ୍ୟ କ୍ଲିୟର୍ ହୋଇଥିବ। ତଥାପି ଯଦି କିଛି ଡାଉଟ୍ ରହିଯାଇଥାଏ ନିଶ୍ଚୟ ଲେଖି ଜଣାଇବ କମେଣ୍ଟ ସେକ୍ସନ୍ରେ ଯାଇ, ଆଉ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିଥିଲେ ନୋଟିଫିକେସନ୍ ବଟନ୍ଟି ଅନ୍ ଥିଲେ ତୁମମାନଙ୍କୁ ନିଜେ ନିଜେ ନୋଟିଫିକେସନ୍ ଆସିଯିବ କେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କଲେ। ଟିଲ୍ ଦେନ୍ ହାଭ୍ ଏ ଗୁଡ୍ ଡେ, ଟେକ୍ କେୟାର। ଆଉ ଏଇ ଫର୍ମୁଲା ଗୁଡ଼ିକ, ଏବେ ଫର୍ମୁଲା ଚାପ୍ଟର ଆସିଗଲା ସାଇନ୍ସର, ଏଗୁଡ଼ିକ ଗୋଟିଏ ନୋଟ୍ କପିରେ ଲେଖି ରଖିଲେ ତୁମମାନଙ୍କୁ ବହୁତ ସୁବିଧା ହେବ।